ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଟପିକ୍ର ନାଁ ହେଉଛି ସାନର କରାମତି। ସିଂହ ଜଙ୍ଗଲର ରାଜା। ଦିନେ ସେ ଗଛ ଛାଇରେ ଶୋଇଥାଏ। ଛୋଟ ମୂଷାଟିଏ ତା ନାକ ଉପରେ ଦୌଡ଼ି ଯିବାରୁ ସିଂହର ନିଦ ଭାଙ୍ଗିଗଲା। ରାଗ ଗରଗର ହୋଇ ସେ ମୂଷାଟିକୁ ଧରି ପକାଇଲା। ଏତେ ସୁନ୍ଦର ନିଦରେ ଶୋଇଥିଲା, ତା ନିଦ ଭାଙ୍ଗିଯିବାରୁ ମୂଷାକୁ ପାଦରେ ଦଳି ମାରିଦେବାକୁ ସେ ଭାବିଲା। ମୂଷାଟି ଡରରେ ଥରିବାକୁ ଲାଗିଲା। ସେ କାକୁତି ମିନତି ହୋଇ ନିଜର ଭୁଲ ମାଗିଲା। ସିଂହ ରାଜାର ମନରେ ଦୟା ଆସିଲା। ସେ ମୂଷାଟିକୁ ଛାଡ଼ିଦେଲା। ଦିନ କେଇଟା ପରେ ସିଂହଟି ଗୋଟିଏ ଶିକାରୀର ଜାଲରେ ପଡ଼ିଗଲା। ତା ଭିତରୁ ବାହାରି ନ ପାରି ସେ ଖାଲି ଗର୍ଜନ କରୁଥାଏ। ମୂଷା ସିଂହର ରଡ଼ି ଶୁଣି ଗାତ ଭିତରୁ ବାହାରିଲା। ସିଂହର ତା ପ୍ରତି ଦୟାକୁ ସେ ଭୁଲି ନଥିଲା। ଡେରି ନ କରି ସେ ତାର ମୁନିଆ ଦାନ୍ତରେ ଜାଲକୁ କାଟି ପକାଇଲା। ସିଂହର ଶିକାର ଜାଲରୁ ମୁକୁଳି ଜଙ୍ଗଲକୁ ପଳାଇଲା। ଗଲାବେଳେ ଟିକି ମୂଷାଟି ଆଡ଼କୁ ଟିକେ ଚାହିଁ ହସିଦେଲା। ମନେ ରଖନ୍ତୁ ସାଙ୍ଗମାନେ, କାହାରିକୁ ଛୋଟ ମନେ କର ନାହିଁ। ଅତି ଛୋଟ ବସ୍ତୁଟିଏ ମଧ୍ୟ ଆମର କାମରେ ଆସିଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ଫିଡ଼ବ୍ୟାକ୍ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ମଧ୍ୟ କରି ଜଣାଇବେ। ଧନ୍ୟବାଦ।